ଲାଲ ଲାଲ ଖରା ଆଉ ତା ସାଙ୍ଗକୁ ସବୁଜ ରଙ୍ଗରେ ସଜେଇ ହୋଇଛି ପୁରା ପରିବେଶ। ଯେ କେହି ଦେଖିଲେ ମତୱାଲା ହୋଇଯିବେ ନିଶ୍ଚୟ। ଦେଖୁଛନ୍ତି ତ ଏ ଧାଡ଼ି ଧାଡ଼ି ଗଛ ସବୁକୁ କେମିତି ନିଜ ଦେହରେ ସବୁଜ ରଙ୍ଗର ଅତର ମାଖି ବସନ୍ତକୁ ଅପେକ୍ଷା କରିଛନ୍ତି। ଆଉ ଏମାନଙ୍କ ପଛରେ ଅଛନ୍ତି ଜଣେ ଅନନ୍ୟ ବ୍ୟକ୍ତିତ୍ୱ ବିଶ୍ୱମ୍ବର ପଣ୍ଡା। ଘର ଯାଜପୁର, ଗାଁ ବିଚିତ୍ରପୁର। ନା ଯେମିତି କାମ ବି ସେମିତି। ନିଜ ହାତରେ ସମ୍ପୂର୍ଣ୍ଣ ଗାଁକୁ ସବୁଜମୟ କରିଛନ୍ତି। ଆଉ ତାଙ୍କ ହାତର ସ୍ପର୍ଶରେ ଗଛଗୁଡ଼ା ଖିଲିଖିଲି ହୋଇ ହସୁଛନ୍ତି। ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଗଛ ଲଗାଇ ସମ୍ପୂର୍ଣ୍ଣ ପରିବେଶକୁ ସବୁଜମାରେ ସଜାଇଛନ୍ତି। ସ୍କୁଲଠୁ ଆରମ୍ଭ କରି ରାସ୍ତାଘାଟ ସବୁଆଡ଼େ ତାଙ୍କ ହାତରେ ଅନେକ ଗଛ ଜୀବନ ପାଇଛନ୍ତି। ନିଆରା ବ୍ୟକ୍ତିତ୍ୱ ସାଙ୍ଗକୁ ଉଚ୍ଚକୋଟୀର କାମ ତାଙ୍କୁ ଦେଇଛି ଏକ ଭିନ୍ନ ପରିଚୟ। କେବଳ ସେତିକି ନୁହେଁ, ଗଛ ଲଗାଇବା ସହ ତାର ଯତ୍ନ ନେବା କଥା ମଧ୍ୟ ସେ ଜମା ବି ଭୁଲି ନାହାନ୍ତି। ଆମ୍ବ, ପଣସ, ପିଜୁଳି, ଲେମ୍ବୁ, ଲିଚୁ ଓ ସେଉ ଗଛ ମଧ୍ୟ ଲଗାଇଛନ୍ତି। ସାଧା ସିଧା ସରଳ ମଣିଷଟିଏ ହୋଇ ମଧ୍ୟ ଭୁଲି ନାହାନ୍ତି ମଣିଷ ପଣିଆ। ଗଛମାନଙ୍କର ପ୍ରକୃତ ବନ୍ଧୁ ହୋଇ ଛିଡ଼ା ହୋଇପାରିଛନ୍ତି। ପୁରାଣରେ ବର୍ଣ୍ଣିତ ଅଛି ଯେ ସୁସନ୍ତାନମାନଙ୍କୁ ଜନ୍ମ ଦେବା ଅପେକ୍ଷା ବୃକ୍ଷରୋପଣ କରିବା ଅଧିକ ପୁଣ୍ୟ କାର୍ଯ୍ୟ ଅଟେ। ସେହି କଥାକୁ ସେ ନିଜ ଜୀବନରେ ଆପଣେଇ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି ଏହି ଗଛମାନଙ୍କ ପାଇଁ। ଜୀବ ଜଗତ, ତୃଣ ଜଗତ, ପୁରା ବୃକ୍ଷ ଜଗତ ଉପରେ ନିର୍ଭରଶୀଳ। ଆମେ ଖାଦ୍ୟ କତରୁ ଆରମ୍ଭ କରି ଫଳ ପୁଷ୍ପ ପର୍ଯ୍ୟନ୍ତ ସବୁଗୁଡ଼ାକ ବୃକ୍ଷ ଜଗତ ଆଉ ତୃଣ ଜଗତ ଉପରେ ନିର୍ଭରଶୀଳ କରିକି ଚଳୁଛନ୍ତି। ସେଥିପାଇଁ ପରିବେଶର ସୁରକ୍ଷା, ନିଜର ସୁରକ୍ଷା ଆଉ ସମାଜର ସୁରକ୍ଷା ପାଇଁ ଗଛ ଲଗାଇବା ପାଇଁ ଆବଶ୍ୟକତା ଥାଏ। ସେଥିପାଇଁ ଛୁଆବେଳୁ ଗଛ ଲଗାଇବା ପାଇଁ ଚିନ୍ତା କରିଛି। ଆଜ୍ଞା। ଆଉ ବହୁ ପ୍ରକାର ବିଭିନ୍ନ ପ୍ରକାର ଗଛ ଲଗାଇଛି। ଆମ୍ବ ଗଛ, ପଣସ ଗଛ, ନଡ଼ିଆ ଗଛ, ଫୁଲ ଗଛ, ବର ଗଛ, ଓସ୍ତ ଗଛ, କଦମ୍ବ ଗଛ, ବଉଳ ଗଛ, ବହୁ ପ୍ରକାର ଗଛ ମୁଁ ଲଗାଇଛି। ପଡ଼ିଆ ଗଡ଼ିଆ, ସ୍କୁଲ ବାଡ଼ି, ଶ୍ମଶାନ ଆଉ ଯେକୌଣସି ରାସ୍ତା କଡ଼ ଏ ସ୍ଥାନମାନଙ୍କରେ ମୁଁ ଗଛ ଲଗାଇଛି। ଆଉ ପରିବେଶର ସୁରକ୍ଷା ପାଇଁ ଗଛ ବହୁତ ପ୍ରକାର ଆବଶ୍ୟକ। ଅମ୍ଳଜାନ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଅମ୍ଳଜାନ ଯୋଗାଇବା ସହିତ ଗଛ ମାଟିର ଜଳଧାରଣ ଶକ୍ତି ବଢ଼ାଇବା, ମାଟି କ୍ଷୟ ରୋକିବା, ଆଉ ବହୁ ପ୍ରକାର ଅଙ୍ଗାରକାମ୍ଳ ଶୋଷିକି ଖାଦ୍ୟ ଗ୍ରହଣ କରିକି ଗଛ ତାର ପରିବେଶକୁ ସନ୍ତୁଳିତ ରଖିବା ପାଇଁ ଆଉ ପରିବେଶର ଜଳବାୟୁର ପରିବେଶ ସୁରକ୍ଷା ରକ୍ଷା କରିବା ପାଇଁ ଗଛର ନିହାତି ଆବଶ୍ୟକତା ରହିଛି। ସେଥିପାଇଁ ସମସ୍ତେ ଗଛ ଲଗାଇବା ଆବଶ୍ୟକ। ପରିବେଶର ସୁସ୍ଥତା ପାଇଁ ଆଉ ସମାଜର ମଙ୍ଗଳ ପାଇଁ, ଜୀବଜଗତର ମଙ୍ଗଳ ପାଇଁ ସମସ୍ତେ ଗଛ ଲଗାଇବା ଆବଶ୍ୟକ। ସେ ଲଗାଇଥିବା ଗଛ ଲାଗି ଅନେକ ପଥିକ ରାସ୍ତାରେ ଟାଣ ଖରାରେ ଆଶ୍ରୟ ନେଉଥିବା ବେଳେ ଟିକି ଚଢ଼େଇମାନେ ମଧ୍ୟ ଖୁବ୍ ଉପକୃତ ହୋଇପାରିଛନ୍ତି। ଗଛରେ ବସା ବାନ୍ଧି ଜନ୍ମ ହୋଇଥିବା ଟିକି ଚଢ଼େଇଟି ବି ଖଣ୍ଡି ଉଡ଼ା ଦେଇ ପୁଣି ଚାଲି ଆସେ ନିଜ ବସାକୁ। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେ ଗଛ ଲଗାଇ ସେ କେବେ ବି କ୍ଳାନ୍ତ ହୁଅନ୍ତି ନାହିଁ।
ଖରା ତାଙ୍କୁ କାଟୁ କରି ପାରିନି କି ସମୟ ତାଙ୍କୁ ବାନ୍ଧି ପାରିନି। ଏଭଳି ଜଣେ ଅସାଧାରଣ ବ୍ୟକ୍ତିତ୍ୱ ସମାଜ ଆଗରେ ଏକ ବଡ଼ ଉଦାହରଣ। ଏବେ ବି ସେ ଗଛ ଲଗାଇବା ଜାରି ରଖିବା ସହ ଆଗାମୀ ଦିନରେ ଅନେକ ଜାଗାରେ ଗଛ ଲଗାଇବାକୁ ଆଶା ରଖିଛନ୍ତି। ଆମ ଗାଁର ଜଣେ ଭଲ ଲୋକ, ସମାଜର ମଙ୍ଗଳ ପାଇଁ ସେ ବହୁତ ଗଛ ଲଗେଇଛନ୍ତି। ଆଉ ହାରାହାରି 100-150 ଖଣ୍ଡ ବରଗଛ ଓସ୍ତ ଗଛ ଲଗେଇଛନ୍ତି, ଯାହାକି ଆମେ ଗୋଟେ ଲଗେଇବାକୁ ଟାଇମ୍ ପାଉନି, ଲଗେଇବା ପାଇଁ ଟାଇମ୍ ମିଳୁନି। ସେ ବହୁତ ଗଛ ଲଗାଉଛନ୍ତି। ଖରାବେଳ ବେଳପଡ଼ ନାହିଁ, ବାଲ୍ଟି ଧରିକି ପାଣି ଦେଉଛନ୍ତି ଗଛରେ, ଆମେ ସେତିକି ସମୟ ପାଉନା। ବହୁତ ଭଲ ଲୋକ। ଶୁଣିଲେ ତ ଏ ଅନନ୍ୟ ମଣିଷଙ୍କ କାହାଣୀ, ଯିଏକି ପ୍ରକୃତିକୁ ସବୁଜିମା ଭରା କରି ମାନବ ସମାଜ ପାଇଁ ବଡ଼ ଉଦାହରଣ ପାଲଟି ଯାଇଛନ୍ତି। ଆମେମାନେ ମଧ୍ୟ ତାଙ୍କ ଭଳି ବୃକ୍ଷରୋପଣ କରି ପ୍ରକୃତିର ସୁରକ୍ଷା କରିବା ପାଇଁ ସଂକଳ୍ପବଦ୍ଧ ହେବା।